ନମସ୍କାର, ମୁଁ ଆର୍ କେ। ଲଭ୍ ଷ୍ଟୋରି ଏମିତି ବି ପ୍ରେମ ହୁଏର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନୋଜ ସିନା ଚାଲିଗଲା ସହରକୁ, ପାଠ ପଢ଼ିବ, ବାପା ମାଆଙ୍କ ସ୍ୱପ୍ନ ପୂରା କରିବ। ହେଲେ ଶ୍ରାବଣୀ କିଛି ବି ବୁଝିପାରୁନଥାଏ। ଦୀର୍ଘ 4 ମାସ ଧରି ଦିନକୁ 3 4 ଥର ନଈକୂଳରେ ଦେଖା ହେଉଥିବା ତା ମନର ମଣିଷ ହଠାତ୍ କୁଆଡ଼େ ଚାଲିଗଲା? ଆଉ ଥରେ ବି ଦେଖା ହେଉନି ତ ତା ସହିତ। ମନରେ ଅନେକ ପ୍ରଶ୍ନ, ସତରେ କ'ଣ ହେଇଗଲା ସବୁ ତା ଜୀବନରେ? କାହିଁ ଏମିତି ଅଦିନିଆ ଭସା ବାଦଲ ହୋଇ ତା ଜୀବନ ଆକାଶରେ କିଏ ଆସି ଦେଖାଦେଇ ପୁଣି ବାଟ ଭାଙ୍ଗି ଚାଲିଗଲା? କାହିଁ ତା ମନରେ ଏମିତି ଏକ ଅପୂରଣୀୟ ଜାଗାଟି ଛାଡ଼ି ଦେଇଗଲା ସେ? ଆଜି ବି ଶ୍ରାବଣୀ ନଈକୂଳକୁ ଯାଏ, ନଈ ବାଲିରେ ଚୁପଚାପ ବସି ବାଲିରେ ଘର କରି କେତେ କ'ଣ ଭାବିଯାଏ। ପୁଣି ସବୁ ମିଛ ଥିଲା ଭାବି ସେଇ ବାଲି ଘରକୁ କାନ୍ଦି କାନ୍ଦି ଭାଙ୍ଗି ଦେଇ ଚାଲି ଆସେ ଘରକୁ। ସେପଟେ ମନୋଜକୁ କିଛି ଭଲ ଲାଗୁନଥାଏ। ପ୍ରତିଟି କାମରେ, ପ୍ରତି ମୁହୂର୍ତ୍ତରେ ସେ ଝୁରୁଥାଏ ଶ୍ରାବଣୀର ଚେହେରାକୁ। ଶୋଇଲେ ହଠାତ୍ ନିଦ ଭାଙ୍ଗି ଚମକି ଉଠୁଥିଲା ମନୋଜ। ହେଲେ ସେ ଥିଲା ନାଚାର, ଗାଁଠୁ ଅନେକ ଦୂରରେ। ନା ଜାଣିଛି ତା ନାଁ, ନା ଜାଣିଛି ଠିକଣା, ନା ଅଛି ମୋବାଇଲ ନମ୍ବର, ନା ଗୋଟେ ବି ଫଟୋ। ତଥାପି ସତେ ଯେମିତି ସେ ହିଁ ତା ପାଇଁ ସବୁ କିଛି। ତା ବିନା ସେ ଦେଖିପାରୁନି କିଛି ସ୍ୱପ୍ନ। ଏମିତି ଦିଟା ହୃଦୟ ବିଚଳିତ, ଛଟପଟ, ହେଲେ ବି ନାହିଁ କିଛି ପାଇବାର ଆଶା। ଦିନ ଗଣୁଛି ମନୋଜ। ସମର ଭ୍ୟାକେସନ ହେଲେ ଗାଁକୁ ଆସିବ, ପୁଣି ନଈକୂଳକୁ ଯିବ, ଖୋଜିବ ତା ମନର ମାନସୀକୁ, ତା ଅନାମିକା ନାୟିକାକୁ। କେତେ କଥା ମନରେ। ଏଇଥର ଆଉ ସେ ଭୁଲ କରିବନି ମନୋଜ। ତା ନାଁ, ଗାଁ, ଠିକଣା ସବୁ ଯୋଗାଡ଼ କରି ଆଣିକି ଆସିବ ସେ। ଶ୍ରାବଣୀ ନଈକୂଳକୁ ଯାଇ ଯାଇ ଥକିଗଲା। ସେ ବି ମାଟ୍ରିକ ପରେ ପଢ଼ିବା ପାଇଁ ଚାଲିଗଲା ମାମୁଁ ଘର ଗାଁକୁ, କାରଣ ତାଙ୍କ ଗାଁରେ ସେମିତି ସୁବିଧା ନାହିଁ। ମାମୁଁ ଘର ଗାଁ ପାଖରେ କଲେଜ, ଆଉ ଘରେ ବି ଅଜା ଆଈକୁ ଛାଡ଼ିଲେ କେହି ନାହାନ୍ତି। ମାମୁଁ ତା ପରିବାର ସହିତ ବିଦେଶରେ। ଶ୍ରାବଣୀ ପାଠ ପଢ଼ିବ ଆଉ ଅଜା ଆଈଙ୍କ କଥା ବୁଝିବ। ବାପା ନେଇ ଛାଡ଼ିଦେଲେ ସେଠି। ଗାଁରେ ତ ଚାଲିଚଳନ ସବୁ ପାଇଁ ଅଜବ ଅଜବ ଲାଗୁଛି। ଖିଆପିଆ ଠିକ୍ ନାହିଁ କି କୋଉ କାମ ଆଉ କରୁନି ଠିକ୍ ଢଙ୍ଗରେ। ସବୁବେଳେ ଅନ୍ୟମନସ୍କ। ଦିନ ପରେ ଦିନ ଗଡ଼ି ଚାଲିଲା। ଜଣେ ଜଣକୁ ଝୁରିବା ଛଡ଼ା କିଛି ଉପାୟ ବି ନଥିଲା। ଦୁଇ ଦିଗନ୍ତର ଦୁଇଟି ଆହତ ବିହଙ୍ଗ ଭଳି କେବଳ ଡେଣା ଝାଡ଼ି ଛଟପଟ ହେବା ଛଡ଼ା କିଛି ଉପାୟ ପାଉନଥିଲେ ସେମାନେ। ସେଇ ଭିତରେ ଗୋଟିଏ ବର୍ଷ ବିତିଗଲା। ମନୋଜର ବାପାଙ୍କ ବାରଣ ସତ୍ତ୍ୱେ ବି ମନୋଜ ବହୁ ଜିଦ୍ରେ ବାହାରିଲା ଗାଁକୁ। ମନରେ ଅନେକ ଆଶା, ଅନେକ ସ୍ୱପ୍ନ। ପୁଣି ଦେଖାହେବ ସେଇ ଝିଅ ସହିତ। ସେ ବି ବାଟ ଚାହିଁଥିବ କି ଭୁଲିଯିବଣି ସେ ସେଇ ଅକୁହା ପ୍ରେମକୁ? ଏମିତି ମନରେ ଅସମାହିତ ପ୍ରଶ୍ନ। ଟ୍ରେନରେ ବସିଛି ସିନା ମନୋଜ, ହେଲେ ତା ମନ ଆସି ଖୋଜିଲାଣି ନଈକୂଳ ବାଲିପଠାରେ ସେଇ ନାୟିକାକୁ। 2 ଦିନ ଟ୍ରେନର ଜର୍ଣ୍ଣି ସତେ ଯେମିତି ପୁଣି ଆଉ ଗୋଟିଏ ବର୍ଷର କଷ୍ଟ ଦେଉଥାଏ ମନୋଜକୁ। ଯେତେବେଳେ ମନୋଜ ଆସି ଓହ୍ଲେଇ ପଡ଼ିଲା କଟକ ଷ୍ଟେସନରେ, ଆଉ ଖିଆପିଆ ନ କରି ସିଧା ଗୋଟେ ଅଟୋ ଧରି ଚାଲି ଆସିଲା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ବାଦାମବାଡ଼ି। ତନ ତନ କରି ଖୋଜି ପକାଇଲା ତାଙ୍କ ଗାଁକୁ କେତେବେଳେ କୋଉ ବସ୍ ଛାଡ଼ିବ। ଦେଖିଲା ଆହୁରି 4 ଘଣ୍ଟା ବାକି ଅଛି ବସ୍। ଧେତ୍, ଏତିକି ବେଳେ ବି ଏ ବସ୍ର ଦାଉ ସାଧିବାର ଥିଲା। ଆଖିରୁ ଝରି ଆସିଲା ଦି ବୁନ୍ଦା ଲୁହ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ନେଇ ଆସୁଛି ଲଭ୍ ଷ୍ଟୋରି ଏମିତି ବି ପ୍ରେମ ହୁଏର ଅନ୍ତିମ ଅଧ୍ୟାୟକୁ। ଯଦି ଆପଣଙ୍କୁ ଷ୍ଟୋରିଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ବିଭିନ୍ନ ସ୍ୱାଦର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।